ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖଣ୍ଡପଡ଼ା ବ୍ଲକ ଶାଳଝରିଆ ପଞ୍ଚାୟତର ସରପଞ୍ଚ ଭାବେ ଯୁବ ସଂଗଠକ ପ୍ରଦୀପ କୁମାର ପଣ୍ଡା ନିର୍ବାଚିତ ହେବା ପରେ ସମଗ୍ର ପଞ୍ଚାୟତବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଜଣେ ଦକ୍ଷ ଓ ଯୁବ ସଂଗଠକ ଭାବେ ଜଣାଶୁଣା ସରପଞ୍ଚ ପଣ୍ଡାଙ୍କୁ କୁଞ୍ଜବିହାରୀପୁର ଗ୍ରାମବାସୀଙ୍କ ପକ୍ଷରୁ ଉତ୍ସର୍ଜିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଯୁବ ସମାଜସେବୀ ଦିଲ୍ଲୀପ କୁମାର ସ୍ୱାଇଁ, ରଘୁନାଥ ସାହୁ, ବିଭୂତି କର, ନୀଳକମଣି ପଣ୍ଡା, ଅଜୟ ଶୁକ୍ଳଙ୍କ ସମେତ ଗ୍ରାମବାସୀମାନେ ଶ୍ରୀ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶାଳଝରିଆ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବ ବୋଲି ସରପଞ୍ଚ ଶ୍ରୀଯୁକ୍ତ ପଣ୍ଡା ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।